Dodo TV. संजय पुणी थरे जुआ खेल रे हारी घर को फेरुतिला। के जाने केमिति भाग्यटा मोर समस्ते केते केते टंका जीतंती जुआरे आउ मु जणे सबु बेले हारी जाय। के जाने मु भाग्यर बसा केबे बदलिबो। संजय एमिति भाबे होई जाउ हिथिला सेते बेले ताकु रास्ता रे चमकुथुबा पोसाकाठी देखा गला। से पोसाकाठी गुडी को उठै नेला। लागुचि पोसाकाठी मु भाग्य बदलै देबो सेथि पै त ए गुडी को विचित्र लागुचि। संजय से गुडी को धरि चली गला। निज घरे पहुंचिला आ पोसाकाठी गुडी को गोटिए जागा रे रखी सोई पड़िला। ताकु लागिला से पोसाकाठी तारो भाग्य बदलै देबो किंतु ए पोसाकाठी तारो कोन करि थांते एटा त केहि भी जानि नथिले। परदिन से पुनी गोटिए क्लब को जुआ खेलबाकु गला। हौ थरे मो सहित खेल। अरे तू पुणी आसीगलु आज हारिया को चाल देखिबा आज के हारुछि। एमिति कहि संजय राजु आ किछि लोकन को सहित जुआ खेलबाकु लागिला। आज से जीति भी गला। संजय जीतिथिबा पैसा नै घर को आसिला आ भाबिला लागुछि पोसा काठी मो भाग्य बदलि देछि। सेहिति पै त मो एते मास पर आज प्रथम थरे जीतिछि। राजु आउ से किछि लोक क्लब रु बाहरी गले जहाँ सहित संजय जुआ खेलुला। हठात अंधार हो गला। सबु लोक सेठारे मरिकी पड़ी जार शरीर रक्त बाहर किछि अंग मध्य नथिला। कहारी गोड़ नथिला तो कहारी हाथ तो कहारी मुंड नथिला। परदिन सकाळे डोरवेल रो साउंड रे संजय उठिला आ जाकी कबाट खुलिला। कबाट पाखरे पुलिस छेड़ा हुई थिले। तो ना संजय? हाँ मु संजय कौन हैला? काली तू मूनलाइट क्लब को जुआ खेलिबा को जाई थिलो। हाँ किंतु आपण ए सब काहे की पचारु छंती? सेठी काली तो सहित तो अन्य जेते लोक सब खेलु थिले से समस्तंकर हत्या हि जाई छी। तोते किछि जणा अछि त कह। ना मु किसी जानी। इंस्पेक्टर से ठारू चली गले। संजय किसी समय पाई एसो विषय रे भाविला आ गोटिए कोइंसिडेंस भावे के भूली गला। संध्या रे पुणी थरे गोटिए नुआ क्लब को निज पसा काठी सहित जुआ खेलिबा को गला। पुणी थरे से जेउ लोकन को सहित जुआ खेलिला। ता परदिन सेमाने समस्ते मरिगले आ तांको शरीर रो किछि अंग भी नथिला। संजय मन विचलित हेबाकु लागिला। से घरे आसी बसिकी भाबिबाकु लागिला एसबु कौन होउछि? जेबेठारु मो पाखकु ए पोसाकाठी आसीछि मु जितुछि किंतु जहाँ सहित भी मु जुआ खेलुछि समस्ते मरि जाउछन्ति। एमिति काहे कि किछि त गड़बड़ अछि। संजय एमिति भाव ही थिला कि सेतिके बेले टेबल उपरे रखा हितबा से पोसाकाठी गुडीक पड़िगला आ गोटिए भयंकर शब्द आउछिबा सहित सेथिरु गोटिए भयंकर पिसाचिनी बाहरिला। संजय ताकु देखिकी डरी गला। ओ संजय मो कथा सुन। तोते जुआ खेलिबाकु भल लागे आ मते लोकक हत्या करिबाकु मते गोटे तांत्रिक निज मंत्र जालरे बांधि रखिछि किंतु से तेरे मुनि जे मो शिकार को मारी बापाई खोजी पारी बिनी आउ मु तांको मारी तांको अंग गुड़ी को एकाठी करूची आउ बहुत शीघ्र इमिति करबा द्वारा से मंत्र जालरु मु मुक्त आई पारी बी किंतु से पर्यंत तते ही मु पाई एक काम करबा को पड़िबो। एबे जा जदि करिबनी त इबे जा भोक लागुछि मते जाय के पोसा सहित खेले आउ ता परे तू जहा सहित खेलिबु मु ताको मारि देबु। संजय बिचरा कोन बा करि परि थांता। एबे एसबु नित्य दिनिया घटना हे जाय थिला। लोके मरि चली थिले
ଆଉ କେହି ବି କିଛି ବି ବୁଝିପାରୁନଥିଲେ। ପୋଲିସ ସଞ୍ଜୟ ଉପରେ ସନ୍ଦେହ କଲା, କାରଣ ସବୁବେଳେ ହିଁ ସେଇ ବଞ୍ଚି ଯାଉଥିଲା, କିନ୍ତୁ ତା ସପକ୍ଷରେ କିଛି ଏଭିଡେନ୍ସ ନଥିବା କାରଣରୁ ପୋଲିସ ତାକୁ ଧରିପାରୁନଥିଲା। ଦିନେ ସଞ୍ଜୟ ଯେତେବେଳେ ସେ ପଶାକାଠି ଗୁଡ଼ିକ ଧରି ଜୁଆ ଖେଳିବା ପାଇଁ ବାହାରିଲା, ମୁଁ ଏ ପଶାକାଠି ଗୁଡ଼ିକୁ ଏଇଠି ଛାଡ଼ିଦିଏ, ଯିଏ ବି ପାଇବ ସିଏ ବୁଝିବ, ଆଉ ମୁଁ ୟାର ଆଉ କ'ଣ କରିବି। ସଞ୍ଜୟ ସେମିତି ହିଁ କଲା, ସେ ପଶାକାଠି ଗୁଡ଼ିକୁ ସେଇଠି ରଖି ଆଗକୁ ବଢ଼ିଗଲା। ସେତିକିବେଳେ ସେ ଦେଖିଲା ଯେ ସେ ପଶାକାଠି ଗୁଡ଼ିକ ତା ପଛେ ପଛେ ଆସୁଛନ୍ତି। ପଶାକାଠିରୁ ସେ ଶବ୍ଦ ଆସିଲା, ସଞ୍ଜୟ କୁଆଡ଼େ ଯାଉଛୁ? ସଞ୍ଜୟ ସଞ୍ଜୟ ସେ ପଶାକାଠି ଗୁଡ଼ିକଠାରୁ ଆହୁରି ସ୍ପିଡ଼ରେ ଦୌଡ଼ିବାକୁ ଲାଗିଲେ। ପଶା ସେତିକିବେଳେ ସ୍ପିଡ଼ରେ ତା ପଛେ ପଛେ ଯିବାକୁ ଲାଗିଲେ। କିଛି ଦୂର ଗଲା ପରେ ସେ ପଶା ଗୁଡ଼ିକ ପବନରେ ଉଡ଼ି ସଞ୍ଜୟ ସାମ୍ନାକୁ ଚାଲି ଆସିଲେ। ପଶା ପରସ୍ପର ସହିତ ବାଡ଼େଇ ହେଲେ ଆଉ ପିଶାଚିନି ବାହାରି ଆସିଲେ। କହିଥିଲି ନା ମୁଁ ତତେ କି ମୋ ସହିତ ଚତୁରତା କରିବୁନି, ଦେଖେ ବି ତୋ ଚତୁରତାର ପରିଣାମ। ଏମିତି କହି ପିଶାଚିନି ତାକୁ ଧରିନେଲା। ଦେଖ ତୁମେ ମୋତେ ଛାଡ଼ିଦିଅ, ମୁଁ ତୁମର କେତେ କଥା ମାନିଲି, ପ୍ଲିଜ ମୋତେ ଛାଡ଼ିଦିଅ। ଏବେ ମୁଁ ତତେ ଛାଡ଼ିବିନି, ତୁମେ କମଡ଼ିବି, ତୁମେ ମୋର ଶିକାର। ପିଶାଚିନି ନିଜ ଦାନ୍ତ ଦ୍ୱାରା ସଞ୍ଜୟର ବେଗକୁ କାମୁଡ଼ିବାକୁ ଚେଷ୍ଟା କରୁଥିଲା, କିନ୍ତୁ ପିଶାଚିନି ତଳେ ପଡ଼ିଗଲା। କ'ଣ ଭାବିଥିଲୁ ତୁ, ଯେ କେହି ବି ତୋର କିଛି କରିପାରିବେନି? ବହୁତ ଦିନରୁ ମୁଁ ତୋର କାହାଣୀ ଶୁଣିଥିଲି, ମୁଁ ତୋତେ ମୋ ମନ୍ତ୍ର ଜାଲରେ ବାନ୍ଧିଥିଲି, କିନ୍ତୁ ତଥାପି ତୁ ସୁଧୁରିଲୁ। ଆଜି ଶେଷରେ ତୁ ମୋ ଜାଲରେ ଆସି ଫସିଗଲୁ। ପିଶାଚି ଆଉ ତାନ୍ତ୍ରିକର ଲଢ଼େଇ ହେଲା। ପିଶାଚି ତାନ୍ତ୍ରିକକୁ ମାରିଲା, ତାନ୍ତ୍ରିକ ନିଜ ମନ୍ତ୍ର ଶକ୍ତି ବଳରେ ପିଶାଚିକୁ ଫସିବାକୁ ଚେଷ୍ଟା କରୁଥିଲା। ओम श्री ओम क्रीम श्रीम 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 चामुंडाय वेच्चै, ओम श्री ओम क्रीम ओम श्रीम चामुंडाय वेच्चै। पिशाचिनि पवन रे उड़ुथिला, आउ तांत्रिक निज मंत्र शक्ति द्वारा ताकु बांधिबाकु चेष्टा करूथिला। किछि समय परे पिशाचिनि तांत्रिक को धरिबा पई निज हात बढ़ेला। पिशाचिनि आउ तांत्रिक मध्यरे किछि समय पई झगडा चलिला, आउ पुणी तांत्रिक पिशाचिकु मारिदला। संजय तांत्रिक को धन्यवाद देला। କେହି ତ ଠିକ ହିଁ କହିଛନ୍ତି କି କୌଣସି ଜିନିଷର ବଦ ଅଭ୍ୟାସ ଭଲ ନୁହଁ। ଚନ୍ଦନପୁର ଗାଁରେ ଗୋଟିଏ ବଡ଼ ଧନୀ ଜମିଦାର ମହେଶ୍ୱର ରହୁଥିଲା। କିଛି ଦିନ ପୂର୍ବରୁ ତା ଘରେ ଜାଆଁଳା ଝିଅ ଜନ୍ମ ହୋଇଥିଲେ। ସେ ଦୁହିଁଙ୍କର ମୁଣ୍ଡ ଯୋଡ଼ି ହୋଇଥିଲା। ଜନ୍ମର କିଛି ଦିନ ପରେ ହିଁ କିଛି ଅଜଣା କାରଣରୁ ଜାଆଁଳା ଝିଅଙ୍କର ମୃତ୍ୟୁ ହୋଇଗଲା। ଆଉ ମୃତ୍ୟୁ ପରେ ଦୁଇ ଜାଆଁଳା ଝିଅ ପିଶାଚି ହୋଇଗଲେ। ସେମାନେ ଜାଆଁଳା ପିଶାଚି ହେଲା ପରେ ଗାଁରେ ଲୋକଙ୍କର ହତ୍ୟା ହେବା ଆରମ୍ଭ ହୋଇଗଲା। ଦିନେ ସକାଳ ବଡ଼ି ଭୋରରୁ ମହେଶ୍ୱରର ଚାକର ବିର୍ଜୁ ମହେଶ୍ୱର ଘରକୁ ଗଲା, ଆଉ କବାଟ ଠକ୍ ଠକ୍ କଲା, କିନ୍ତୁ କେହି କବାଟ ଖୋଲିଲେନି। କଥା କ'ଣ ଆଜ୍ଞା, ଏ ପର୍ଯ୍ୟନ୍ତ ଶୋଇଛନ୍ତି, ବିଲରେ ଏତେ କାମ ପଡିଛି ଆଉ ଏ ପର୍ଯ୍ୟନ୍ତ ଉଠି ନାହାନ୍ତି। ଆଜ୍ଞା ଓ ଆଜ୍ଞା, ସକାଳ ହେଲାଣି, ଆରେ ଉଠନ୍ତୁ, ନିଘୋଡ଼ ନିଦରେ ଶୋଇଛନ୍ତି କି? ଏମିତି କେତେ ଥର ଡାକିଲା ପରେ ବି ଯେବେ କେହି କବାଟ ଖୋଲିଲେନି, ତ ବିର୍ଜୁକୁ କିଛି ସନ୍ଦେହ ହେଲା। କ'ଣ ହେଲା ଭାଇ? ଆଜ୍ଞା ତ ଏ ପର୍ଯ୍ୟନ୍ତ ଉଠି ଯାଉଥିଲେ, ଲାଗୁଛି କିଛି ସମସ୍ୟା ଅଛି, ମୋତେ କବାଟ ଭାଙ୍ଗିବାକୁ ପଡ଼ିବ। ଏଇଆ କହି ସେ କବାଟ ଭାଙ୍ଗିଦେଲା। ଆରେ ଆଜ୍ଞା, କ'ଣ ହେଲା? ହେ ଭଗବାନ, ଇଏ କ'ଣ ହେଇଗଲା? ଆଜ୍ଞା ଇଏ କେମିତି ହେଇଗଲା? ବିର୍ଜୁର କାନ୍ଦିବା ଶବ୍ଦ ଶୁଣି ଗାଁ ଲୋକେ ସେଠାକୁ ଆସିଗଲେ। ଆଜ୍ଞା, ଆରେ ବିର୍ଜୁ କ'ଣ ହେଲା, ଏତେ କାହିଁ ପାଟି କରୁଛୁ? ଆରେ ଭାଇ, ମହେଶ୍ୱର ଆଉ ତାଙ୍କ ସ୍ତ୍ରୀର କିଏ ହତ୍ୟା କରିଦେଇଛି, ଆଉ ମୋତେ ତ ଲାଗୁଛି ଏ କାମ ଜାଆଁଳା ପିଶାଚିଙ୍କର। କହୁଛ ଭାଇ, ବହୁତ ସାବଧାନ ହେଇ ରହିବାକୁ ପଡ଼ିବ। ସମସ୍ତେ କଥାବାର୍ତ୍ତା ହେଉଥିଲେ କି ସେତିକି ବେଳେ ଗାଁର ମୁଖିଆ ଶମ୍ଭୁ ବି ସେଠାକୁ ଆସିଗଲେ, ଆଉ ତାପରେ ସମସ୍ତେ ମିଶି ମହେଶ୍ୱର ଆଉ ତାଙ୍କ ସ୍ତ୍ରୀର ଦାହ ସଂସ୍କାର କଲେ। ଏମିତି ହିଁ ସବୁବେଳେ ଜାଆଁଳା ପିଶାଚି କାହାକୁ ନା କାହାକୁ ମାରି ଦେଉଥିଲେ। ନୀତି ହେଉଥିବା ହତ୍ୟା କାରଣରୁ ଗାଁର ମୁଖିଆ ଶମ୍ଭୁ ବହୁତ ଚିନ୍ତାରେ ପଡ଼ିଗଲେ। ଜାଆଁଳା ପିଶାଚିଙ୍କର ଶୀଘ୍ର କିଛି ଉପାୟ କରିବାକୁ ପଡ଼ିବ, ନହେଲେ ପୁରା ଗାଁର ନାଶ ହୋଇଯିବ, ସମସ୍ୟାର ସମାଧାନ ସାଧୁ ବାବା ପାଖରେ ମିଳିବ। ମୁଖିଆ ଶମ୍ଭୁ ପରଦିନ ସକାଳେ ହିଁ ସାଧୁ ବାବାଙ୍କ ପାଖକୁ ପହଞ୍ଚିଗଲେ।
आसो मुखिया, समस्या कौन? हे साधु बाबा, तुम्हें अंतर्जामी से जाला पिसाची दुहें गाँव में बहुत हैरान करुछंती। बाबा शीघ्र आसी किछि उपाय करंतु, नहले से जाला पिसाची पूरा गाँव को गिली जिबे। समस्या बड़ हेउ कि छोट, समाधान करिबी मु निश्चित। एने मुखिया, एटा मो मंत्री अभिमंत्रित हेतबा घंटी। ए घंटीर शब्द सुनिला मात्रे पिसाची आपे आपे दूर को पळै जिवो। किंतु दिने जेबे बीरजू गाधेवा को गला तो घंटी को निज सहित नेबा को भूली गला। एही सुजोग देखि जाला पिसाची से ढाकु आसी गले। बीरजू आई हो, बीरजू आज तो बहुत खुशी लगुछु। के अरे बीरजू, इतने शीघ्र बोली गलु तू हमको। तू भी तो थिलु से दिन जो तुम्हें मैंने मिसे हत्या करी थिलो। किंतु किछि कथा नहीं, आमे भी तो दिन मोई सर पाको को पटी दोचु। तोते मारी सारिया परे आमे समस्तंकु मारिलेबु। ना ना, मोते मारोनी, मोर छोटो छोटो पिला अछंती। मु गला परे मो पूरा परिवार भूकरे मरि जीवो। एई मिति बिरजू पिसाची आगरे बहुत काकुती मिनती कला, किंतु जाला पिसाची ता उपरे किछि दया कलेनी। आउ ता बेकोकु चिपी देले। बोंचाओ बोंचाओ, केही बोंचाओ मोते। बिरजू शेष निश्वास नेउ हिथिला कि ता झियो सेतिकी बेले घंटी नेकी सेठाकु आसीगला। आउ जोर जोर रे घंटी बजेइबाकु लागिला, जेउथि पई जाला पिसाची व्यति व्यस्त होइ पडिले। आउ बिरजू को छाड़ी देले। ए झियो एटिकी केमिति आसिला? ई गारे त झियो जन्म नेला मात्रे मारि दियंती। ये मो झियो, मु ये गाँव प्रथा को मानेनि, मु झियो मानंकु बोझ भावेनि। मो झियो जन्म हेला तो मु जानी थी कि गाँ लोके याकु मारी देबे, जानिला मात्रे ही मारी देबे। सेथि पई मो झियो को गाँ लोकंक ठारु बंचेबा पई मु याकु लुचे कि रखी थी। तू ये गाँव प्रथा को जदि न मानु ताहेले आमो बाबांग सहित मिसि आमको काई हत्या करू। मु तुम हत्या करिनी, मु तो मालिक आउ मालिकाणी को बुझेबा को आसी थिली, किंतु मालिक मो कथा सुनिलेनी। आउ मुखिया सहित मिसि तुम दुहिंकर हत्या करि देले, किंतु एबे कहारो भी हत्या होवनी। आमे साथी हे मुखिया को शास्ति देबा। मुखिया बागरे बाबा कर गांडी अछि, ताकु मारिबा एते सहज नहि। ता घंटी कथा मु बुझि देबी, तुमे गा मुंडरे आसी मुखिया कथा बुझिबो। योजना अनुजाई बिरजू मुखियार घंटी चोरी करिनेला आउ ताकु फिंगी देला। सेतिकी बेले पिसाची सेठिकी आसीगले आउ मुखिया को धरिनेले। पिसाची को देखी मुखिया बुझीगला कि एबे आउ से बंचिबनी, आउ तांकु क्षमा मागिबाकु लागिला। मते क्षमा करिदे, तुम मानक मृत्यु आम कारणरु हेछि, किंतु किंतु मु तुम दुहिंक जीवन तो फेरी पारिबिनी। तुम आत्मा शांति पाई जेमिति कहिबो सेमिति करिबि। सेतिरे कोन लाभ हेबो? आजि आमको मारिलु, काली कि आउ काहाको मारिबु? तुम बड़ लोक कहि दुनिया रे किछि जो नहीं। आउ तापरे जाना पिसाची मुखियार बेक काटी ता हत्या करि देले। आउ गां लोकंकु कहिले, जदि तुम्हें माने आमको कथा देव कि गाँव आउ के बेको झीर हत्या करिबनी, तो आमे तुमको क्षमा करदेबु। आमे सब भगवान को शपथ नौछु कि केबे भी जीवन रे झीव मानकर हत्या करिबनी। आमर प्रतिशोध पूरा हे जाइथिला, आमे त केवल तुम मानको शिक्षा देबा पई रहिथिलु। एतिकी कहि दुई पिसाची सब दिन पई अदृश्य होइ गले। आउ चंदनपुरर लोके
ହସ ଖୁସିରେ ପୁଣି ରହିବାକୁ ଲାଗିଲେ। ପିପଲ ଗାଁରେ ଗୋଟିଏ ଚଞ୍ଚଳା ବେକରୀ ଦୋକାନ ଖୋଲିଗଲା। ସେ ଦୋକାନରେ ବେକରୀ ବାଲି ସ୍ତ୍ରୀ ରହୁଥିଲା। ସେ ବହୁତ ସୁନ୍ଦର ଥିଲା। ତାକୁ ଦେଖି ଲୋକେ ତା ଉପରେ ବିମୋହିତ ହୋଇଯାଉଥିଲେ। ଆରେ ଚଞ୍ଚଳା, ତୋ ବେକରୀର କଥା ପୁରା ନିଆରା। କାଲି ହିଁ ମୁଁ ତୋ ବେକରୀରୁ 2 କିଲୋ ନିମ୍କି ନେଇଗଲି, ଆଉ ତା ଟେଷ୍ଟ ଏତେ ଭଲ ଥିଲା, କାଲି ହିଁ ତାକୁ ସାରିଦେଲି। ମୋତେ ଆଜି ବି 2 କିଲୋ ନିମ୍କି ଦେ ନା, ଆଉ 2 କିଲୋ ବଟର ବି ଦେବୁ। ଜିନିଷ ନେଇ ବିର୍ଜୁ ଘରକୁ ଚାଲିଗଲା, ଆଉ ନିଜ ସ୍ତ୍ରୀକୁ କହିଲା, ନେ ଧର, ଆଜି ମୁଁ 2 କିଲୋ ନିମ୍କି ଆଉ ବଟର ଆଣିଛି। ମତେ ତ ଲାଗୁଛି ତୁମେ ପାଗଳ ହେଇଗଲଣି, କାଲି ହିଁ ତ ତୁମେ 2 କିଲୋ ନିମ୍କି ଖାଇଥିଲ, ଆଉ ଆଜି ପୁଣି 2 କିଲୋ ନେଇ ଆସିଲ। ଯଦି ଏତେ ଖାଇବ ତ ରୋଗରେ ପଡ଼ିଯିବ। ନା, କିଛି ହବନି ମତେ, ତୁ ବି ଖାଇକି ଦେଖ କେତେ ସ୍ୱାଦିଷ୍ଟ ଲାଗେ ଏଇଟା। ଯା, ଶୀଘ୍ର ମୋ ପାଇଁ ଚା ନେଇକି ଆ। ନା, ମତେ ଖାଇବା ନାହିଁ, ତୁମେ ହିଁ ଖାଅ। ଆଉ ସେ ତାକୁ ଚା ବନେଇ ଆଣିଦେଲା। ଦେଖୁ ଦେଖୁ ବିର୍ଜୁ ସବୁ ନିମ୍କି ଖାଇଗଲା। ତାକୁ ଦେଖି ବିର୍ଜୁର ସ୍ତ୍ରୀ ଚିନ୍ତାରେ ପଡ଼ିଗଲା। ପରଦିନ ସକାଳୁ ବିର୍ଜୁ କହିଲା, ମୋ ପେଟ ଟିକେ ଖରାପ ହେଇଯାଇଛି। ଆଉ ସେ ନିଜ ସ୍ତ୍ରୀକୁ କହିଲା, ଶୁଣୁଛୁ, ମତେ ଲାଗୁଛି ମୋ ପେଟ ଟିକେ ବଢ଼ିଯାଇଛି, ବୋଧେ କାଲି ଟିକେ ବେଶୀ ହିଁ ବଟର ଖାଇଦେଲି, ଟିକେ ବୁଲିକି ଆସେ। ଏତିକି କହି ସେ ଗାଁରେ ବୁଲିବାକୁ ବାହାରିଗଲା। ସେ ଗାଁର ସବୁ ଲୋକଙ୍କ ପେଟ ବାହାରକୁ ଦେଖାଯାଉଥିଲା। ବୁଲି ବୁଲି ବିର୍ଜୁ ପୁଣି ଚଞ୍ଚଳାର ବେକରୀ ପାଖକୁ ଆସିଗଲା। ଆଉ ଚଞ୍ଚଳାକୁ କହିଲା, ଆରେ ଚଞ୍ଚଳା, ଏତେ ସ୍ୱାଦିଷ୍ଟ ନିମ୍କି ବଟର ଖାଇ ମୋର ତ ପେଟ ହିଁ ବଢ଼ିଗଲା, କିନ୍ତୁ ମୋ ମନ ଏଯାଏଁ ଭରିନି, ମୋତେ ଆଜି ପୁଣି ସେସବୁ 2 କିଲୋ ଦେଇଦେ। ହଁ, ନିଶ୍ଚୟ ତୁମ ପାଇଁ ହିଁ ବନେଇଛି ମୁଁ, ମୋତେ ଜଣାଥିଲା ତୁମେ ନିଶ୍ଚୟ ଆସିବ। ବିର୍ଜୁ ପୁଣି ସବୁ ନେଇ ଘରକୁ ଆସିଗଲା। ଆରେ ତୁମେ ବାହାରକୁ ବୁଲିବାକୁ ଯାଇଥିଲ ତ ପୁଣି ଏସବୁ ନେଇ କାହିଁ ଆସିଲ? ଏମିତି ତ ଏଗୁଡ଼ା ଖାଇ ତୁମ ପେଟ କେତେ ବଢି ସାରିଲାଣି, ଆଜି ମୁଁ ତୁମକୁ ଏସବୁ ଖାଇବାକୁ ଦେବିନି, ନହେଲେ ତୁମ ପେଟ ଆଉ ଖରାପ ହେଇଯିବ। ଆଉ ବିର୍ଜୁ ରାଗରେ ନିଜ ସ୍ତ୍ରୀକୁ କହିଲା, ଯା ମୋ ପାଇଁ ଚା ନେଇକି ଆ, ଯେତିକି କୁହାଗଲା ସେତିକି କର। ବିର୍ଜୁର ସ୍ତ୍ରୀ ଚା ନେଇକି ଆସିଲା, ଆଉ ବିର୍ଜୁ ସବୁ ଖାଇଗଲା, ଆଉ ନିଜ ରୁମ୍କୁ ଶୋଇବାକୁ ଚାଲିଗଲା। ବିର୍ଜୁର ସ୍ତ୍ରୀ ନିଜ ସାଙ୍ଗ କାନ୍ତା ଘରକୁ ଗଲା। ତାକୁ ଚିନ୍ତାରେ ଦେଖି କାନ୍ତା ତାକୁ କହିଲା, କ'ଣ ହେଲା, ତୁ ଏତେ ଚିନ୍ତାରେ କାହିଁ ଅଛୁ? ଆଉ ବିର୍ଜୁର ସ୍ତ୍ରୀ କାନ୍ତାକୁ ସବୁ କହିଲା। ଏଇଆ ଶୁଣି କାନ୍ତା ବି ତାକୁ କହିଲା କି ତା ଘରେ ବି ଏମିତି ହିଁ ହେଉଛି। ଦୁହେଁ ମିଶି ଗାଁର ଅନ୍ୟ ସ୍ତ୍ରୀ ଲୋକଙ୍କ ପାଖକୁ ବି ଗଲେ, ଆଉ ସମସ୍ତେ ଏଇ କାରଣରୁ ଚିନ୍ତାରେ ଥିଲେ। ମୋତେ ତ ସେ ଚଞ୍ଚଳା ବେକରୀ ଉପରେ ହିଁ ସନ୍ଦେହ ହେଉଛି, ଆମକୁ ତା ଉପରେ ନଜର ରଖିବାକୁ ପଡ଼ିବ। ସେଦିନ ରାତିରେ କାନ୍ତା ଆଉ ବିର୍ଜୁର ସ୍ତ୍ରୀ ପଛ ରାସ୍ତାରୁ ଚଞ୍ଚଳା ବେକରୀ ଭିତରକୁ ଗଲେ, ଆଉ ଦେଖିଲେ କି ଚଞ୍ଚଳା ନିଜ ପିଶାଚି ରୂପରେ ଆସିଗଲା, ଆଉ ନିମ୍କି ବନଉଥିଲା, ଆଉ ନିଜର ନିମ୍କି ଆଉ ବଟର ଉପରେ କୁହୁକ ନିଶା ଔଷଧ ଛିଞ୍ଚୁଥିଲା। ଏଇଆ ଦେଖି ଦୁହେଁ ଗାଁର ସବୁ ସ୍ତ୍ରୀ ଲୋକଙ୍କୁ ଏକାଠି କରି ଗାଁର ଜଣେ ବଡ଼ ପଣ୍ଡିତଙ୍କ ପାଖକୁ ଗଲେ। ଓମ୍ ହ୍ଲେମ୍ କ୍ଲେମ୍ ଶ୍ରେମ୍ ଚାମୁଣ୍ଡାୟ ବିଚ୍ଛାୟ, ଓମ୍ ହ୍ଲେମ୍ କ୍ଲେମ୍ ଶ୍ରେମ୍ ଚାମୁଣ୍ଡାୟ ବିଚ୍ଛାୟ, ଓମ୍ ହ୍ଲେମ୍ କ୍ଲେମ୍ ଶ୍ରେମ୍ ଚାମୁଣ୍ଡାୟ ବିଚ୍ଛାୟ। ଆଉ ତାଙ୍କୁ ସବୁ କଥା ଜଣେଇଲେ। ପଣ୍ଡିତ ସମସ୍ତଙ୍କୁ ଗୋଟିଏ ପୁଡ଼ିଆରେ ଭସ୍ମ ଦେଲେ, ଆଉ ଗୋଟିଏ ଛୋଟ ଢାଳ ବିର୍ଜୁର ସ୍ତ୍ରୀକୁ ଦେଲେ ଯେଉଁଥିରେ ଅଭିମନ୍ତ୍ରିତ ଜଳ ଥିଲା, ଆଉ କହିଲେ,
ପ୍ରତିଦିନ ଏ ଭସ୍ମକୁ ନିଜ ଦ୍ୱାର ବନ୍ଦରେ ଲଗେଇବ, ଯାହାଦ୍ୱାରା ଘରକୁ ଆସିଲା ପରେ ଲୋକଙ୍କ ଉପରୁ ପିଶାଚିନିର ପ୍ରଭାବ ଦୂରେଇଯିବ। ଆଉ ତୁମକୁ ଏ ପାଣିକୁ ଆଗ ସପ୍ତାହରେ ପିଶାଚି ଚଞ୍ଚଳାକୁ ପିଏଇବାକୁ ହେବ, ଯାହାଦ୍ୱାରା ସେଇ ଢାଳରେ ବନ୍ଦୀ ହୋଇଯିବ। ସବୁ ସ୍ତ୍ରୀ ଲୋକେ ସେମିତି ହିଁ କଲେ ଯେମିତି ପଣ୍ଡିତ କହିଲେ। ପାଞ୍ଚ ଛଅ ଦିନ ଯାଏଁ ଚଞ୍ଚଳା ବେକେରୀକୁ ଜଣେ ବି ଗ୍ରାହକ ଗଲେନି। ସେଇଥିପାଇଁ ଚଞ୍ଚଳା ଚିନ୍ତାରେ ପଡ଼ିଗଲା। ତାକୁ ଦେଖି କାନ୍ତା କହିଲା, ଆରେ ଚଞ୍ଚଳା, କ'ଣ ହେଲା, କାହିଁ ଏତେ ଚିନ୍ତାରେ ଅଛୁ? ଆରେ ଗୋଟେ ସପ୍ତାହରୁ ମୋ ବେକେରୀକୁ କେହି ବି ଗ୍ରାହକ ଆସିନାହାନ୍ତି, କ'ଣ ହେଲା ସମସ୍ତଙ୍କୁ? କାନ୍ତା ଚଞ୍ଚଳାକୁ ନେଇ ବିର୍ଜୁ ଘରକୁ ଗଲା। ବିର୍ଜୁର ସ୍ତ୍ରୀ ପଣ୍ଡିତେ ଦେଇଥିବା ପାଣିର ଢାଳକୁ ତାକୁ ଦେଲା ଆଉ କହିଲା, ଏଇ ନେ ପାଣି ପିନେ, ମୁଁ ତୋ ପାଇଁ ଚା ବନେଇ ଦଉଛି। ଆଉ ଚଞ୍ଚଳା ଯେମିତି ପାଣି ପିଇଲା ସେ ପିଶାଚି ହେଇଗଲା ଆଉ ସେ ଢାଳରେ ବନ୍ଦୀ ହେଇଗଲା। ଆଉ ଏଇମିତି ବେକରୀର ପିଶାଚି ଠାରୁ ଗାଁ ଲୋକେ ମୁକ୍ତି ପାଇଲେ ଆଉ ତାଙ୍କ ପେଟ ବି କମ୍ ହେଇଗଲା। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି ଆହୁରି ଭଲ ଭଲ କାହାଣୀ ପାଇଁ। ଥ୍ୟାଙ୍କ ୟୁ।